ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ସହ ଏମିତି ଗୋଟେ ଦେଶ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, ଯାହାକୁ Land of the Rising Sun ଏବଂ Land of the Singing Toilet ଭଳି ନାମରେ ଜଣାଯାଏ। ଦୁନିଆର ଏମିତି ଗୋଟେ ଦେଶ, ଯେଉଁଠି ଛୋଟରୁ ଛୋଟ କାମ କରିବା ପାଇଁ ମେସିନ୍ସ ଅଛି। ଏଠି ନିତ୍ୟଦିନ କାର୍ଯ୍ୟ କରିବା ପାଇଁ ଟେକ୍ନୋଲୋଜିର ଭରପୁର ଫାଇଦା ଉଠାଯାଏ। ଆଉ ଏଠି ପିଲାମାନେ 10 ବର୍ଷ ପର୍ଯ୍ୟନ୍ତ ସ୍କୁଲ ନ ଯାଇ ଘରେ ରହିପାରିବେ। ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଫାଷ୍ଟ ନ୍ୟୁକ୍ଲିୟର ଆଟାକ୍ ଏହି ଦେଶ ଉପରେ କରାଯାଇଥିଲା। ଆଉ ଆଜି ଏଠି ପବନଠୁ ବି ଅଧିକ ବେଗରେ ଚାଲୁଥିବା ବୁଲେଟ୍ ଟ୍ରେନ୍ ଦେଖିବାକୁ ମିଳେ। ଏବେ ତ ଆପଣମାନେ ଜାଣିଯିବେଣି ମୁଁ କେଉଁ ଦେଶ ବିଷୟରେ କହିବାକୁ ଯାଉଛି। ସୋ ଚାଲନ୍ତୁ ବନ୍ଧୁମାନେ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଭୁଲିବେ ନାହିଁ। ସୂର୍ଯ୍ୟୋଦୟର ଦେଶ ଭାବେ ଜଣାଶୁଣା ଜାପାନ ଇଷ୍ଟ ଏସିଆର ଗୋଟେ ଆଇଲ୍ୟାଣ୍ଡ ଦେଶ ଅଟେ। ଇଷ୍ଟର୍ନ ମୋଷ୍ଟ ଦେଶ ହୋଇଥିବାରୁ ପୃଥିବୀରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ଜାଗାରେ ପଡ଼ିଥାଏ। ଏହା ମୁଖ୍ୟତଃ ଚାରୋଟି ପ୍ରମୁଖ ଆଇଲ୍ୟାଣ୍ଡସ୍ ହୋକାଇଦୋ, ହୋନ୍ସୁ, ସିକୋକୁ, କ୍ୟୁସୁକୁ ନେଇ ଗଠିତ। ଏହାଛଡ଼ା ଏଠି ପାଖାପାଖି 14,000ରୁ ଅଧିକ ଛୋଟ ବଡ଼ ଆଇଲ୍ୟାଣ୍ଡ ଦେଖିବାକୁ ମିଳେ। ସେଥିମଧ୍ୟରୁ କିଛି ଆଇଲ୍ୟାଣ୍ଡରେ ସାଧାରଣ ମଣିଷ ଜୀବନଯାପନ କରିବା ସମ୍ଭବ ନୁହେଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜାପାନର ରାଜଧାନୀ ଟୋକିଓ ମଧ୍ୟ 11ଟି ଛୋଟ ବଡ଼ ଆଇଲ୍ୟାଣ୍ଡକୁ ନେଇ ଗଠିତ। ଏହା ଜାପାନର ସବୁଠୁ ବଡ଼ ସହର। ଖାଲି ସେତିକି ନୁହେଁ, ଟୋକିଓକୁ ଦୁନିଆର ସବୁଠୁ ବଡ଼ ମେଟ୍ରୋପଲିଟିସିଆନ ସିଟି କୁହାଯାଏ। ଜନସଂଖ୍ୟା ହିସାବରେ ଜାପାନ ଏସିଆର ଷଷ୍ଠ ଏବଂ ପୃଥିବୀର ଏକାଦଶ ସ୍ଥାନରେ ରହିଛି। ଏଠି କେବଳ 2% ଲୋକ ଅନ୍ୟ ତଥା ବାହାର ଦେଶରୁ ରହିଛନ୍ତି। ବଳକା 98% ଲୋକ ଜାପାନୀ ଅଟନ୍ତି। ଆପଣମାନେ ତ ଜାଣିଥିବେ, ଜାପାନକୁ ଏସିଆର ସବୁଠୁ ବିକଶିତ ଦେଶ କୁହାଯାଏ। ଏଠାକାର ଲୋକମାନଙ୍କୁ ପୃଥିବୀର ସବୁଠୁ କର୍ମଠ ଲୋକମାନଙ୍କ ଶ୍ରେଣୀରେ ଗଣାଯାଏ। ହଁ ଫ୍ରେଣ୍ଡସ୍, ଏଠି କେବଳ 2.6% ଲୋକ ଆପଣଙ୍କୁ ବେରୋଜଗାର ମିଳିବେ। ସବୁଠାରୁ ବେଶୀ ପଢ଼ାଲେଖା ଦେଶ ଭାବରେ ଜାପାନ ପ୍ରଥମ ସ୍ଥାନରେ ଅଛି, କାରଣ ତାଙ୍କ ଦେଶରେ ଲିଟରେସି ରେଟ୍ 99%। ଏଥିରୁ ତ ଆପଣମାନେ ଅନୁମାନ କରିପାରୁଥିବେ। ଜାପାନରେ ଘର ଏତେ ଛୋଟ ଛୋଟ ଯେ ସେଠି ରହିବା ବିଷୟରେ ଆପଣ ଭାବି ବି ପାରିବେନି। କିଛି ଘର ଏମିତି ଥାନ୍ତି, ଯାହାର ସାଇଜ୍ ଗୋଟେ ବେଡରୁମ୍ ଭଳି। ଆଉ ଯଦି ଆପଣମାନେ ଜାପାନ ଟ୍ରାଭେଲ କରି ଯାଇଛନ୍ତି ଆଉ ସେଠାକାର ହୋଟେଲ୍ସର ପଇସା ଆପଣଙ୍କୁ ଅଧିକା ଲାଗିଲା କି ଆପଣ କିଛି ଟାଇମ୍ ପାଇଁ କୌଣସି ଜାଗାରେ ରେଷ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ସେଠାକାର ରୋଡରେ ଛୋଟ ଛୋଟ କ୍ୟାପସୁଲ ହାଉସ୍ ଦେଖାଯାଏ। ଏହି କ୍ୟାପସୁଲ ହାଉସ୍ରେ ଗୋଟେ ବେଡରୁମ୍ ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ଟିଭି ଦେଖିବାକୁ ମିଳେ। ଏବେ ଆସନ୍ତୁ ଜାଣିବା ଜାପାନର କିଛି ବ୍ୟସ୍ତବହୁଳ ଜୀବନ ଉପରେ। ଟୋକିଓର ସିଞ୍ଜୁକୁ ରେଲୱେ ଷ୍ଟେସନ ପୁରା ଦୁନିଆର ସବୁଠୁ ବିଜିଏଷ୍ଟ ରେଲୱେ ଷ୍ଟେସନ, ଯେଉଁଠି 178ଟି ଏକ୍ଜିଟ୍ ଦ୍ୱାର ରହିଛି। ପ୍ରତିଦିନ ଏଠି 3 ମିଲିୟନରୁ ଅଧିକ ଯାତ୍ରୀ ଟ୍ରାଭେଲ କରନ୍ତି। ଆଉ ସବୁଠୁ ମଜା କଥା ହେଲା, ଏହି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସ୍ପେଶିଆଲ ଏମ୍ପ୍ଲୟ ହାୟର କରାଯାଏ, ଯେଉଁମାନଙ୍କ କାମ ହେଲା ଯାତ୍ରୀମାନଙ୍କୁ ଧକ୍କା ଦେଇ ଟ୍ରେନରେ ଭର୍ତ୍ତି କରିବା। ଏଥିପାଇଁ ସିଞ୍ଜୁକୁ ରେଲୱେ ଷ୍ଟେସନର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଏହାଛଡ଼ା ଦୁନିଆର ପ୍ରଥମ ବୁଲେଟ୍ ଟ୍ରେନ୍ ଜାପାନରେ ହିଁ ଗଡ଼ିଥିଲା, ଯାହାର ଘଣ୍ଟା ପ୍ରତି ବେଗ 320 କିଲୋମିଟର। ଜାପାନର ସବୁଠୁ ଖାସ୍ କଥା ହେଲା, ଏଠି ଲୋକମାନେ ସମୟକୁ ବହୁତ ସମ୍ମାନ ଦିଅନ୍ତି। ଏଠି ସବୁକିଛି ଠିକ୍ ସମୟରେ ହେବା ଅତି ସାଧାରଣ କଥା। ଆପଣମାନେ ଏହି କଥାରୁ ଅନୁମାନ କରିପାରିବେ, ସେମାନେ ଟାଇମ୍ର କେତେ ଭାଲ୍ୟୁ କରନ୍ତି। ଥରେ ଟ୍ରେନ୍ ଡ୍ରାଇଭର ଟଏଲେଟ୍ ଯିବା କାରଣରୁ ଟ୍ରେନ୍ ଗୋଟେ ମିନିଟ୍ ଲେଟ୍ ହୋଇଯାଇଥିଲା, ଯାହାଫଳରେ ପୁରା ଜାପାନ ସିଷ୍ଟମରେ ଏପଟ ସେପଟ ହୋଇଯାଇଥିଲା। ମାନେ ଟ୍ରେନ୍ 5 ମିନିଟ୍ ଲେଟ୍ ହେଲେ ରେଲୱେ କମ୍ପାନୀକୁ ତାଙ୍କ ୱାର୍କର ଏବଂ ପ୍ୟାସେଞ୍ଜରମାନଙ୍କୁ ଡିଲେ ସାର୍ଟିଫିକେଟ୍ ଦେବାକୁ ପଡ଼େ। ଆଉ ଯଦି କୌଣସି କାରଣରୁ ଗୋଟେ ଘଣ୍ଟାରୁ ଅଧିକ ଡିଲେ ହୁଏ, ତେବେ ରେଲୱେ କମ୍ପାନୀକୁ ନ୍ୟୁଜ୍ ପେପରରେ ଅଫିସିଆଲି କ୍ଷମା ମାଗିବାକୁ ପଡ଼ିଥାଏ। ମୋ ମତରେ ଆମ ଇଣ୍ଡିଆରେ ମଧ୍ୟ ଏମିତି ପଙ୍କ୍ଚୁଆଲିଟିର ଆବଶ୍ୟକତା ରହିଛି, ନା କ'ଣ ବନ୍ଧୁମାନେ? ଏବେ ଆସନ୍ତୁ ଜାଣିବା ଜାପାନର ୱାର୍କ କଲଚର ବିଷୟରେ। ଆପଣମାନେ ତ ଜାଣିଥିବେ, ଜାପାନର ଲୋକମାନଙ୍କୁ ବହୁତ ପରିଶ୍ରମୀ କୁହାଯାଏ। ଅଧିକ ରାତି ପର୍ଯ୍ୟନ୍ତ ଅଫିସରେ କାମ କରିବା ଏଠି ବହୁତ ନର୍ମାଲ କଥା। ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଏଠାକାର ଲୋକମାନେ ବିନା ବ୍ରେକ୍ରେ ଏତେ ଘଣ୍ଟା କେମିତି କାମ କରିପାରନ୍ତି? ରିଜନ୍ ହେଲା ଏଠାକାର ସର୍ଭିସେସ୍। ଏଠି ଅଫିସରେ ଏମ୍ପ୍ଲୟମାନଙ୍କୁ ଶୋଇବା ପାଇଁ ସେପାରେଟ୍ ଟାଇମ୍ ଦିଆଯାଏ। ଶୁଣିବାକୁ ଟିକେ ଅଜୀବ ଲାଗୁଥିବ, ହେଲେ ଏହା ସତ। ଜାପାନରେ କିଛି କମ୍ପାନୀ କର୍ମଚାରୀମାନଙ୍କୁ ଦିନ 1ରୁ 4 ପିଏମ୍ ମଧ୍ୟରେ 30 ମିନିଟ୍ର ନ୍ୟାପ୍ ଟାଇମ୍ ଦେଇଥାନ୍ତି। ଆଉ ଏହି ପ୍ରୋସେସକୁ ଇନେମୁରି କୁହାଯାଏ। ସେଠାରେ ଏମିତି ଅଫିସ ଭିତରେ ଶୋଇବା ଆଳସ୍ୟ ନୁହେଁ, ବହୁ ପରିଶ୍ରମୀର ଲକ୍ଷଣ ବୋଲି କୁହାଯାଏ। କିନ୍ତୁ ଆମର ଯଦି ଏଠି କିଏ ଏମିତି କରନ୍ତା, ଦେନ୍ ନେକ୍ସଟ ଦିନ ତାକୁ କମ୍ପାନୀରୁ ପରମାନେଣ୍ଟ ଛୁଟି ସିଓର ମିଳିଯାଆନ୍ତା। ଆଉ ଜାପାନରେ ଯଦି ଦିନ ରାତି କାମ ହେଉଥିବ, ଦେନ୍ ସେମାନେ ତ ବୋର୍ ବି ହେଇଯାଉଥିବେ। ସେଥିପାଇଁ ସେଠାର ୱାର୍କରମାନଙ୍କ ସ୍ନାକ୍ସ ଓ ସୋଢ଼ାର ସୁବିଧା ପାଇଁ ମିଲିୟନ୍ସ ଅଫ୍ ଭେଣ୍ଡିଂ ମେସିନ୍ ରହିଛି। ନେମ୍ଟା ନୂଆ ଲାଗିଲା ନା? ମୋତେ ବି ଲାଗିଥିଲା। ଇଭିନ୍ ଆମ ଦୁନିଆର ଅଧା ଲୋକ ଜାଣି ବି ନଥିବେ। ଅଧା ଦେଶରେ ଏମିତି ସିଷ୍ଟମ କିଛି ବି ନାହିଁ। କିନ୍ତୁ ପୁରା ଜାପାନରେ 50 ଲକ୍ଷରୁ ଅଧିକ ଭେଣ୍ଡିଂ ମେସିନ୍ସ ରହିଛି, ଯାହା ପୁରା 24 ଆୱାର ଓପନ୍ ରୁହେ। ଏହି ଛୋଟ ଛୋଟ ଦେଖାଯାଉଥିବା ଭେଣ୍ଡିଂ ମେସିନ୍ସରେ ଆପଣ ସ୍ନାକ୍ସଠୁ ଆରମ୍ଭ କରି ଅଣ୍ଡରୱେୟାର ପର୍ଯ୍ୟନ୍ତ ସବୁ କିଛି କିଣିପାରିବେ। ଏହାଛଡ଼ା ଏଠାରେ କଡଲ କ୍ୟାଫେ ମଧ୍ୟ ବହୁତ ଫେମସ୍। କୁହାଯାଏ, କଡଲିଂ ଷ୍ଟ୍ରେସ୍ ରିଲିଫ୍ କରିବାରେ ହେଲ୍ପ କରେ। ଏହି କ୍ୟାଫେ ଗୁଡ଼ିକରେ ଆପଣ ନିଜ ପାର୍ଟନର କିମ୍ବା ଫ୍ରେଣ୍ଡସ୍ ମାନଙ୍କ ଦ୍ୱାରା କଡଲ ଥେରାପି ନେଇପାରିବେ। ଫ୍ରେଣ୍ଡସ୍, ଯେବେ ଜାପାନ କଥା ଉଠିଛି ତ ଟେକ୍ନୋଲୋଜିକୁ କେମିତି ଭୁଲି ପାରିବା? ଜାପାନ ଟେକ୍ନୋଲୋଜି ମାମଲାରେ ଖୁବ୍ ଜଣାଶୁଣା। ବୁଲେଟ୍ ଟ୍ରେନ୍ଠୁ ଆରମ୍ଭ କରିକି futuristic toilet, water saving sink, robot running restaurant, ଏହିଭଳି ବହୁତ ସାରା ଟେକ୍ନୋଲୋଜି ସେଠାରେ ରହିଛି। ଜାପାନର ଟଏଲେଟ୍ ନର୍ମାଲ ଟଏଲେଟ୍ଠୁ କିଛି ଭିନ୍ନ ହୋଇଥାଏ। ଏବେ ଆପଣମାନେ ଭାବୁଥିବେ, ଟଏଲେଟ୍ରେ ଟେକ୍ନୋଲୋଜି, ସେଟା ପୁଣି କେମିତି? ହାଇ ଟେକ୍ନୋଲୋଜିରେ ତିଆରି ଏହିପରି ଟଏଲେଟ୍ ଗୁଡ଼ିକରେ କିଛି ଏହିଭଳି ବଟନ୍ସ ଦେଖିବାକୁ ମିଳେ। ଏଥିରେ ବହୁତ ପ୍ରକାରର ଅପସନ୍ସ ଦିଆଯାଇଥାଏ, ଯେମିତିକି ଆପଣମାନେ ଚାହିଁବେ ତ ଟଏଲେଟ୍ର ସିଟ୍କୁ ଟେମ୍ପରେଚର ହିସାବରେ ଗରମ କିମ୍ବା ଥଣ୍ଡା କରିପାରିବେ, ଗରମ ପାଣି ସ୍ପ୍ରେ କରିପାରିବେ, ଇଭେନ୍ ମ୍ୟୁଜିକ୍ ପ୍ଲେ କରିପାରିବେ। ଏହାଛଡ଼ା ଏଠି ବେସିନ୍ସ ଗୁଡ଼ିକ ଟଏଲେଟ୍ର ବିଲକୁଲ ପାଖରେ ଲଗାଯାଏ, ଯାହାଫଳରେ ଆପଣ ହାତ ମୁହଁ ଧୋଇ ହେଉଥିବା ପାଣି ଗୁଡ଼ିକ ଯାଇ ଟଏଲେଟ୍ ଟ୍ୟାଙ୍କରେ ସେଭ୍ ହୋଇପାରିବ, ଯାହାକୁ ଆପଣ ପରବର୍ତ୍ତୀ ସମୟରେ ଟଏଲେଟ୍ରେ ଆଜ୍ ଏ ଫ୍ଲସ୍ ୱାଟର ୟୁଜ୍ କରିପାରିବେ। Interesting, right? Friends, ଜାପାନର ଏହି ଟେକ୍ନୋଲୋଜି ପାଇଁ ଗୋଟେ ଲାଇକ୍ ସିଓର ଦେବେ। ମୋ ମତରେ ଆମେ ଜାପାନର ଏହିଭଳି ୱାଟର ୟୁଟିଲାଇଜ୍କୁ ଶିଖିବା କଥା। ଆମର ଏଠି ନଦୀ, ପୋଖରୀ ସବୁ ଥାଇକି ବି ଗାଁ ଗହଳିକୁ ପାଣି ପହଞ୍ଚି ପାରୁନି। ଆପଣଙ୍କର ଏହା ଉପରେ କ'ଣ ମତ, କମେଣ୍ଟରେ ସିଓର କହିବେ। ଏହାଛଡ଼ା ନାଗାସାକିର କିଛି ହୋଟେଲରେ ରୋବୋଟ୍ସ ମାନଙ୍କୁ ଷ୍ଟାଫ୍ ଭାବେ ରଖାଯାଏ। ଏହି ଆଣ୍ଡ୍ରଏଡ୍ ମାନେ ଝାଡୁ କରିବାଠୁ ଆରମ୍ଭ କରି ଆକାଉଣ୍ଟ ମ୍ୟାନେଜମେଣ୍ଟ କରିବା ସହ ଫୁଡ୍ ସର୍ଭ ମଧ୍ୟ କରିଥାନ୍ତି। ଏମିତି ନୁହେଁ କି ସେ ରେଷ୍ଟୁରାଣ୍ଟରେ କେବଳ ରୋବୋଟ ମାନେ ହିଁ ରହିଥାନ୍ତି। ରୋବୋଟ ମାନେ ଖରାପ ହେଲେ ସେମାନଙ୍କୁ ଠିକ୍ କରିବା ପାଇଁ ମଣିଷମାନେ ବି ରହିଥାନ୍ତି। କିନ୍ତୁ ବେସିକାଲି ଝାଡୁ କାମ, ଆକାଉଣ୍ଟ ମ୍ୟାନେଜମେଣ୍ଟ କାମ, ଫୁଡ୍ ସର୍ଭ କାମ, ଏସବୁ କାମ ରୋବୋଟ ମାନେ କରିଥାନ୍ତି। ଖାଲି ସେତିକି ନୁହେଁ, ୱାର୍ଲଡର ସର୍ଟେଷ୍ଟ ଏସ୍କେଲେଟର ମଧ୍ୟ ଜାପାନରେ ହିଁ ଦେଖିବାକୁ ମିଳେ। କାୱାସାକି ସହରରେ ମୋଷ୍ଟ ଡିପାର୍ଟମେଣ୍ଟ ଷ୍ଟୋରର ବେସମେଣ୍ଟରେ ଏହି ଛୋଟ ଏସ୍କେଲେଟର ଦେଖିବାକୁ ମିଳେ, ଯେଉଁଥିରେ ପାଞ୍ଚଟି ସିଡ଼ି ରହିଛି ଆଉ ତାର ଲେନ୍ଥ ହେଲା 33 ଇଞ୍ଚ। ଆପଣମାନେ ତ ଦେଖିଲେ ଜାପାନ କିପରି ଟେକ୍ନୋଲୋଜିର ଭରପୁର ଫାଇଦା ଉଠାଉଛି। ତ ଏବେ ଆସନ୍ତୁ ଜାଣିବା ଜାପାନର ଏମିତି ଗୋଟେ ଭିଲେଜ ବିଷୟରେ, ଯାହାକୁ ଡଲ୍ ଭିଲେଜ କୁହାଯାଏ। ଆଜ୍ଞା ହଁ, ଜାପାନରେ ଏମିତି ଗୋଟେ ଭିଲେଜ ଅଛି, ଯେଉଁଠି ଲୋକଙ୍କଠୁ ଅଧିକ ଡଲ୍ସ ଦେଖିବାକୁ ମିଳନ୍ତି। ଏହି ଡଲ୍ ଭିଲେଜ ଟୁରିଷ୍ଟମାନଙ୍କୁ ବହୁତ ଆକର୍ଷଣ କରେ। କୁହାଯାଏ, ଜାପାନର ନାଗୋରୋ ଗାଁରେ ମାତ୍ର 300 ଲୋକ ରହୁଥିଲେ ଆଉ ବର୍ତ୍ତମାନ ଏଠି ପାଖାପାଖି 40 ଲୋକ ବସବାସ କରୁଥିବେ। ଏହିଭଳି ଗାଁକୁ ଖାଲି ଖାଲି ଦେଖି ସେଠିକାର ଲୋକାଲ ଆର୍ଟିଷ୍ଟ ସୁକିମି ଆୟୋନା ମଣିଷ ଆକୃତିର ପୁତୁଳା ବା ଡଲ୍ସ ବନେଇବା ଷ୍ଟାର୍ଟ କରିଦେଇଥିଲେ, ଯେଉଁଗୁଡ଼ିକ ସେଠାକାର ଲୋକମାନଙ୍କ ଭଳି ଲାଗୁଥିଲେ। ଏହି ପୁତୁଳା ଗୁଡ଼ିକୁ ଏମିତି ରଖାଯାଇଥାଏ, ମାନ ଯେମିତି ସେମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଯେମିତିକି ଇମେଜରେ ଆପଣମାନେ ଦେଖିପାରୁଥିବେ, ସ୍କୁଲରେ ପିଲାମାନେ ପାଠ ପଢ଼ିବା, ରେଷ୍ଟୁରାଣ୍ଟରେ ଏହି ଓନର କଷ୍ଟମରଙ୍କୁ ସର୍ଭିସ ଦେବା, ସିକ୍ୟୁରିଟି ଅଙ୍କଲ ଗାଁରେ ପହରା ଦେବା, ଏହିଭଳି ଅନେକ ପୁତୁଳା ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଜାପାନ ଗୋଟେ ଛୋଟ ଦେଶ ହୋଇଥିବାରୁ ସେଠି ସ୍ପେସ୍ର କମି ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏଠି ଏତେ ସ୍ପେସ୍ର କମି ଯେ ସେଠି କାର୍ କିଣିବା ଆଗରୁ ପାର୍କିଂ ସାର୍ଟିଫିକେଟ୍ ଦେଖେଇବା ଦରକାର, କାରଣ ସେମାନେ କିଣିଲା ବେଳେ ଦେଖେଇ ପାରିବେ ଯେ ତାଙ୍କ ପାଖରେ ପାର୍କିଂ ପାଇଁ ସ୍ପେସ୍ ଅଛି। ଖାଲି ସେତିକି ନୁହେଁ, ଆପଣ ଯଦି ସେମାନଙ୍କ ସ୍ପେସ୍ ମ୍ୟାନେଜମେଣ୍ଟର ତରିକା ଜାଣିବେ ତ ଆପଣ ତାରିଫ ନ କରି ରହିପାରିବେନି। ସେଠାକାର ପାର୍କିଂ ଲଟ୍ସରେ ଅଟୋମେଟିକ୍ ପାର୍କିଂ ସିଷ୍ଟମ୍ ଥାଏ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କେମିତି ଏଠି ହାଇଡ୍ରୋଲିକ୍ ପମ୍ପ ସିଷ୍ଟମ୍ ୟୁଜ୍ କରି କାର୍କୁ ଭିତରକୁ ନିଆଯାଏ, ଦେନ୍ ଅଟୋମେଟିକ୍ କାର୍ ପାର୍କିଂ କରାଯାଏ। ଏବେ ତାଙ୍କର ସ୍ପେସ୍ର ଏତେ କମି ତ ସେମାନେ ପାର୍କିଂ ପାଇଁ ଅଧିକ ପଇସା ତ ନେବେ ହିଁ। ଆଉ କୁହାଯାଏ, ସେମାନଙ୍କ କାର୍ କିଣିବାଠୁ ଅଧିକ ପାର୍କିଂ ବେଶୀ ଏକ୍ସପେନ୍ସିଭ୍ ହୋଇଥାଏ। ମାନେ ସେମାନଙ୍କ ଛୋଟ ସହରରେ 24 ଘଣ୍ଟା ପାର୍କିଂ ପାଇଁ 200 ୟେନ୍ ନିଆଯାଏ। ଆଉ ଯଦି ବଡ଼ ସହର ଥିବ ତ ସେଠି 6000ରୁ 12,000 ୟେନ୍ ନିଆଯାଏ। ମାନେ ଆମ ଇଣ୍ଡିଆନ୍ ରୁପିସ୍ରେ ପାଖାପାଖି 3000ରୁ 6000। ତ ଇମାଜିନ୍ କରିପାରୁଥିବେ କେତେ ଏକ୍ସପେନ୍ସିଭ୍। କାର୍ ପାର୍କିଂ ଭଳିଆ ସାଇକେଲ ପାର୍କିଂ ମଧ୍ୟ ଇଣ୍ଟରେଷ୍ଟିଂ। ତାଙ୍କ ସାଇକେଲ ପାର୍କିଂ ତ ଅଣ୍ଡରଗ୍ରାଉଣ୍ଡ ହିଁ କରାଯାଏ। ଆଉ ଅଣ୍ଡରଗ୍ରାଉଣ୍ଡ ପାଇଁ ତଳକୁ ଯିବାକୁ ପଡ଼ିବ ନାହିଁ। ଆପଣ ବାହାରେ ଆଇସି କାର୍ଡ ଦେଖେଇବେ, ଟ୍ରାନ୍ସପୋର୍ଟର ଆସିବ, ସାଇକେଲ ତଳୁ ଆଣିକି ଆପଣଙ୍କୁ ଦେଇଦେବ। ଏହାଛଡ଼ା ଏହି ଦେଶର ପ୍ରାୟ ସବୁ ସବୱେ ଷ୍ଟେସନ ଅଣ୍ଡରଗ୍ରାଉଣ୍ଡ ହିଁ ଥାଏ। କିଛି ଏହିଭଳି ବଡ଼ ବଡ଼ ମଲ୍ସ, ଗ୍ୟାରେଜ, ବସ୍ ଷ୍ଟାଣ୍ଡ ମାଟି ତଳେ ହିଁ ତିଆରି କରାଯାଏ। ଆଉ ସେହି ମଲ୍ ଆଉ ଅଫିସ ଆଗରେ ଛତାମାନଙ୍କୁ ପାର୍କ କରିବା ପାଇଁ ବି ସିଷ୍ଟମ ଥାଏ। ଏହାଛଡ଼ା ଜାପାନରେ ଅଧିକ ଭୂମିକମ୍ପ ହେଉଥିବାରୁ ସେଫ୍ଟିକୁ ନଜରରେ ରଖି ଇଲେକ୍ଟ୍ରିକ୍ ତାରର କନେକ୍ସନକୁ ଅଣ୍ଡରଗ୍ରାଉଣ୍ଡ କରାଯାଇଥାଏ। ଏହାଦ୍ୱାରା ସ୍ପେସ୍ ମ୍ୟାନେଜମେଣ୍ଟ ବି ହୋଇଥାଏ ଆଉ ଆଖିକୁ ସୁନ୍ଦର ବି ଦେଖାଯାଏ। ଫ୍ରେଣ୍ଡସ୍, ଜାପାନର ଲୋକମାନେ ଯେତେ ସିରିୟସ୍ ଆଉ ପଙ୍କ୍ଚୁଆଲିଟିର ସହ କାମ କରନ୍ତି, ତାଙ୍କ ସରକାର ମଧ୍ୟ ସେମାନଙ୍କ ଲୋକଙ୍କ ପାଇଁ ବହୁତ ସିରିୟସ୍। କାରଣ ଜାପାନରେ ମୋଟା ହେବା ଇଲିଗାଲ। ଆଉ ସେଠି ଓଭର ୱେଟ୍କୁ କଣ୍ଟ୍ରୋଲ କରିବା ପାଇଁ ଜାପାନର ସରକାର ତ ଗୋଟେ ସ୍ୱତନ୍ତ୍ର ଲ ବନେଇ ଦେଇଛନ୍ତି। ଜାପାନର ମେଟାବୋ ଲ ଅନୁସାରେ 40 ବର୍ଷରୁ ଅଧିକ ଏଜ୍ର ପୁରୁଷମାନଙ୍କ ୱେଷ୍ଟ ସାଇଜ୍ 35.4 ଇଞ୍ଚ ଏବଂ ମହିଳାମାନଙ୍କର 33.5 ଇଞ୍ଚରୁ ଅଧିକ ହେଇପାରିବନି। ଏହାଛଡ଼ା ଜାପାନୀମାନଙ୍କ ହେଲ୍ଦି ଫୁଡ୍ ଚଏସ୍ ପାଇଁ ମଧ୍ୟ ସେଠାକାର ଲୋକମାନେ ବହୁତ ଫିଟ୍ ଥାନ୍ତି। ଜାପାନିଜ୍ ମାନେ ଚିକେନ୍, ମଟନ୍, ବିଫ୍ ଏବଂ ମିଟ୍ ଅପେକ୍ଷା ସି ଫୁଡ୍କୁ ବେଶୀ ପସନ୍ଦ କରିଥାନ୍ତି, ଯେଉଁଥିରେ ଓମେଗା ଫ୍ୟାଟି ଏସିଡ୍ ଭରପୁର ରହିଥାଏ। ଏହାଛଡ଼ା ଅଧିକ ତେଲ ମସଲା, ସ୍ପାଇସି ଫୁଡ୍ ମଧ୍ୟ ଜାପାନିଜଙ୍କ ଡାଏଟ୍ରେ ଦେଖିବାକୁ ମିଳେନି। ଅବଭିୟସଲି ଏତେ ସୁନ୍ଦର ଖାଇବା ଖାଇବେ ତ ସେଠାକାର ଲୋକମାନଙ୍କର 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ନର୍ମାଲ ହିଁ। ସେଥିପାଇଁ ଜାପାନକୁ ୱାର୍ଲଡର ଲଙ୍ଗେଷ୍ଟ ଲିଭିଂ କଣ୍ଟ୍ରି କୁହାଯାଏ। ଇଭିନ୍ କିଛି ଜାଗାରେ ଜାପାନକୁ ବୁଢ଼ା ଲୋକଙ୍କ ଦେଶ ବୋଲି କୁହାଯାଏ। ଜାପାନର ସ୍ପେସ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି water utilization, technology, discipline, everything is perfect. No doubt Japan ଦୁନିଆଠୁ ବହୁତ ଆଗରେ ଚାଲିଛି। ଆଉ ଯଦି ଆପଣମାନେ କେବେ ଫ୍ୟୁଚର ୱାର୍ଲଡ ଦେଖିବାକୁ ଚାହୁଁଛନ୍ତି, ତ ଜୀବନରେ ଥରେ ଜାପାନ ସିଓର ବୁଲିକି ଆସିବେ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କମ୍ପେୟାରିଂ କରିକି ଦେଖେଇବାକୁ ଚାହୁଁଛି। ଆପଣ ଜାପାନର ଆଉ ଇଣ୍ଡିଆର 90s ଫଟୋକୁ ଦେଖନ୍ତୁ। ଏଠି ଜାପାନର dressing sense, street light, house, full environment ଆମଠୁ ବହୁତ ଉଚ୍ଚାରେ। ନୋ ଡାଉଟ୍ ଏଇଟା କମ୍ପେୟାରେବୁଲ୍ ନୁହେଁ। ସେମାନଙ୍କର ଏତେ ଛୋଟ ସ୍ପେସ୍ ହେଇକି ମଧ୍ୟ ସେ ତାଙ୍କୁ ଏତେ ସୁନ୍ଦର କଣ୍ଟ୍ରିରେ ବନେଇ ଦେଇଛନ୍ତି। କିନ୍ତୁ ନଲେଜ ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁକରି ଆପଣମାନେ ଦୁନିଆ ବିଷୟରେ ଜାଣନ୍ତୁ, କୋଉଠି କ'ଣ ହଉଛି, ଛୋଟ ଛୋଟ ନଲେଜ ନିଅନ୍ତୁ। ଆଉ ସେଥିପାଇଁ ଫ୍ୟାକ୍ଟ ସାରେନ୍ସ ଚ୍ୟାନେଲ ଆପଣଙ୍କ ପାଖରେ ସଦାବେଳେ ଆଭେଲେବୁଲ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କରିବା ସହ ଆପଣଙ୍କ ଓପିନିଅନ୍ ମଧ୍ୟ କମେଣ୍ଟରେ କହିବେ, ଯାହାଫଳରେ ମୁଁ ବି ମୋଟିଭେଟ୍ ହେବି ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ଯଦି କିଛି ସଜେସନ୍ ଅଛି କି କୋଉ ଟପିକ୍ ଉପରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ତାକୁ ବି କୁହନ୍ତୁ, ମୁଁ ତା ଉପରେ ବି ବନେଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।